ଚାଲିବ ମହିନ୍ଦ୍ରା ଇଏ 14/28 ସିଏ ବି 14/28 ଦେଖିବା କ'ଣ ହେଉଛି ଆଉ। ସୋନାଲିକା 39 HP ଇଞ୍ଜିନ୍, ହେଟା ମହିନ୍ଦ୍ରାଟା 45 HP ଇଞ୍ଜିନ୍, ଦେଖିବା କ'ଣ ହେଉଛି ଆଉ। ସେମ୍ ଟାୟାର ସେମ୍ କମ୍ ହବ, ଦୁଆର ଟାୟାର ଟାୟାର ପୁରା ସମାନ। ଏ ଭାଇ 8 ଲିଟର ଦଉନ। ବର୍ତ୍ତମାନ ଆରେ ଭିଡ଼ୁ ନ ଭାଇ, ଆରେ ଭାଇ ଆ ଭାଇ ଆଙ୍କୁ ଓହ୍ଲେଇକି ଆଉ ଜଣେ ଧର, ରହୁନ 4 ଜଣ ରହ ରହ ଟିକେ ରହ ଟିକେ ରହ ଟିକେ ରହ, ତମେ 4 ଜଣ ବସିଲେ କେମିତି ହବ ଭାଇ, 5 ଜଣ ଏ ନାଇଁ ଏଇଟା ଅନ୍ୟାୟ ନୁହଁ ନା, କେତେ ଜଣ ପାଉଛନ୍ତି କହିଲେ ତୋର, ଏ ନାଇଁ ନାଇଁ ଆଉ ନାଇଁ ନାଇଁ ଆରେ କହିଥିଲୁ ଭାଇ ପିଲା, ଏ ରହ ଆଜ୍ଞା ଏଇଠି ରହ ହେଇଠ ରହ, ଏ ଭାଇ ଏଇଠି ରହ ଏଇଠି ଏଇଠି ଭିଡ଼ ଏଇଠି ରହ ରହ ଏଇଠି ଭିଡ଼ ପାଞ୍ଚ ଜଣ ବସିବୁ।